ମାଲକାନଗିରିରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆ ମ୍ୟାନେଜର ମାଲକାନଗିରିର ପୁଅ ସତବୀର ସିଂ ଓର ପପୁ ସିଂ। ସମସ୍ତେ ତାଙ୍କୁ ପପୁ ଭାଇ ବୋଲି ମାଲକାନଗିରି ଡାକନ୍ତି। ଯେତେବେଳେ ମାଲକାନଗିରି ପହଞ୍ଚିଥିଲେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାକୁ ଦିଆଯାଇଥିଲା। ଯଦି କହିବା ମାଲକାନଗିରି ଭୈରବ ଏବଂ ଭୈରବୀ ମନ୍ଦିର ପାଖରୁ ପୁରା DNK ଫିଲ୍ଡ ପର୍ଯ୍ୟନ୍ତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଯାଇଥିଲା। ମାଲକାନଗିରିର ତମାମ କଲେଜର ଛାତ୍ରଛାତ୍ରୀ ଯୁବଗୋଷ୍ଠୀ ବୁଦ୍ଧିଜୀବୀ ସମସ୍ତେ ପପୁ ସିଂଙ୍କୁ ସ୍ୱାଗତ ଦେଇ ଜଣାଇଥିଲେ। ଆଲୋଚନା କରିବା ଭାଇ କ'ଣ କେମିତି ଲାଗୁଛି, ଆପଣ ଟିମ୍ ଇଣ୍ଡିଆ ମ୍ୟାନେଜର ଥିଲେ, ସାଉଥ ଆଫ୍ରିକା ଟୁର୍ରେ ନେଇ ଯାଇଥିଲେ। ହଁ, ମୋତେ ଗୋଟେ ବଡ଼ ଏକ୍ସପିରିଏନ୍ସ ହେଲା, ଯେଉଁଟାକି ଇଣ୍ଡିଆ ପାଇଁ ମ୍ୟାନେଜର ହେବା ବହୁତ ସ୍ୱପ୍ନ ଜିନିଷ, ଖାସ କରିକି ମାଲକାନଗିରି ଭଳିଆ ଜାଗାରେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ OCA ଅନେବଲ୍ ସେକ୍ରେଟେରୀ ଆମ ସଞ୍ଜୟ ବେହେରା ସାର୍ଙ୍କୁ, ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ଯିଏ ଅଛନ୍ତି OCAର ବବି ଦାସ ସାର୍ଙ୍କୁ, ଯେ ତାଙ୍କମାନଙ୍କୁ ଥ୍ରୁରେ ହିଁ ମୁଁ BCCI ପହଞ୍ଚି ପାରିଲି। ବହୁତ ବହୁତ ଧନ୍ୟବାଦ ଦେବି। ବହୁତ କିଛି ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି, ଯେଉଁଟାକି ମୁଁ ଆମ ମାଲକାନଗିରି ପିଲାଙ୍କ ପାଖେ ଦେଇପାରିବି, ମୋର ଏକ୍ସପିରିଏନ୍ସ ସେୟାର କରିପାରିବି। ଇଭେନ୍ ମୁଁ ଦରକାରପଡ଼ିଲେ ଯେତେବେଳେ ମୁଁ Under-16, 19 କିମ୍ବା ରଞ୍ଜି ଟିମ୍ ପାଇଁ ଯାଇ ଯେତେବେଳେ ବି ମୋତେ ଚାନ୍ସ ମିଳିବ, ମୁଁ ସେଇଠି ଇଏ ଏକ୍ସପିରିଏନ୍ସଟା ଇଣ୍ଡିଆନ୍ ଟିମ୍ କେମିତି ପ୍ରାକ୍ଟିସ୍ କରନ୍ତି, କେମିତି ମ୍ୟାଚ୍ ପାଇଁ ପ୍ରିପେୟାର ହୁଅନ୍ତି, ଯେତେ ମୁଁ ଡ୍ରେସିଂ ରୁମ୍ରେ ଯାହା ଯାହା ଶିଖିଲି ତାଙ୍କମାନଙ୍କ ଠାରୁ, ମୁଁ ଏଇଟା ଆମ ଲୋକାଲ ଓଡ଼ିଶା ଭିତରେ ମୁଁ ସେୟାର କରିପାରିବି। ମାଲକାନଗିରିରୁ ପୁରା ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆର ମ୍ୟାନେଜର ଭାବେ ଯାତ୍ରା କେମିତି ଥିଲା? ଯାତ୍ରାଟା ବହୁତ ଭଲ ଭଲ ଥିଲା, ବିକଜ୍ ଫାର୍ଷ୍ଟ ଟାଇମ୍ ମୁଁ ଗଲି ଆଜ୍ ଏ ମ୍ୟାନେଜର ଫର୍ ଇଣ୍ଡିଆନ୍ ଟିମ୍। କିନ୍ତୁ ଜିନିଷ କ'ଣ ଥିଲା, ଫାର୍ଷ୍ଟ ଟେଷ୍ଟ ଆମେ ହାରି ଯାଇଥିଲୁ, ଟିକେ ପ୍ରେସର ଥିଲା ଟିମ୍ର, କିନ୍ତୁ ଏତେ ବଢ଼ିଆ ବାଉନ୍ସ ବ୍ୟାକ୍ ଆଉ ହିଷ୍ଟ୍ରି କ୍ରିଏଟ୍ କଲା ଇଣ୍ଡିଆନ୍ ଟିମ୍, ଯେଉଁଟାକି ସେ ହିଷ୍ଟ୍ରିରେ ମୁଁ ଗୋଟେ ଦାୟରେ ମେମ୍ବର ୱିନିଂ ଟିମ୍ର, ସେଥିପାଇଁ ବହୁତ ଖୁସି ଲାଗୁଛି। କେପ୍ ଟାଉନ୍ରେ ଇଣ୍ଡିଆ କେବେ ବି ଜିତିନି, ଯେଉଁଟାକି ୱାନ୍ ସାଇଡ୍ ଜିତିଲୁ ଆଉ ହିଷ୍ଟ୍ରି କରିଦେଲୁ, ଦେଢ଼ ଦିନ ଭିତରେ ଆମେ ମ୍ୟାଚ୍ଟାକୁ ଜିତିଗଲୁ। ଆଉ ବଡ଼ କଥା, ଯେତେବେଳେ ଯୁବଗୋଷ୍ଠୀ ତାପରେ ଯେଉଁମାନେ କ୍ରିକେଟ୍ ଲଭର, ସେମାନେ କ୍ରିକେଟ୍ ପାଇଁ ଭବିଷ୍ୟତ କରିବା ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ? ନିଶ୍ଚିତ ଭାବରେ ସେଠି ବହୁତ କିଛି ମୁଁ ଶିଖିଛି, ଯେଉଁଠୁ ଇଣ୍ଡିଆନ୍ ଷ୍ଟାର୍ ମାନେ ଥିଲେ, ବିରାଟ କୋହଲି ହଉ, ରୋହିତ ଶର୍ମା ହଉ, ବୁମ୍ରା ହଉ, ସିରାଜ ହଉ, ଅଶ୍ୱିନ ହଉ, ଜାଡେଜା ହଉ, ବହୁତ ସବୁ ପ୍ଲେୟାର ଏକ ସେ ଏକ ବଡ଼, ସବୁଠାରୁ ମୁଁ କିଛି କିଛି ଶିଖିଛି। ପାଖରେ ରହିକି ମୁଁ ତାଙ୍କର ପ୍ରାକ୍ଟିସ୍, ତାଙ୍କ ମ୍ୟାଚ୍ ସବୁ ଡିଟେଲ ମୁଁ ନିଜେ ଫୋକସ୍ରେ ଥିଲି, କେମିତି ଏମାନେ ପ୍ରିପେୟାର ହେଉଛନ୍ତି ଆଉ ଏଡ଼େ ବଡ଼ ବଡ଼ ମ୍ୟାଚ୍ ଖେଳୁଛନ୍ତି ଇଣ୍ଡିଆ ପାଇଁ, ସେମିତି ମୁଁ ଆମ ଜିଲ୍ଲା ପାଇଁ କିମ୍ବା ଆମ ଷ୍ଟେଟ୍ ପାଇଁ ମୁଁ ଏଇଟା ସେୟାର କରିପାରିବି। ଏବେ ବହୁତ ଗର୍ବ ଆଣିଛନ୍ତି ମାଲକାନଗିରି ଜିଲ୍ଲା ପାଇଁ। ଆଲୋଚନା କରିବା ବରିଷ୍ଠ ସଦସ୍ୟ ଅଛନ୍ତି BJD, କ'ଣ କହିବା, କେମିତି ଦେଖୁଛନ୍ତି ମାଲକାନଗିରିର ପୁଅ ଇଣ୍ଡିଆ ଟିମ୍ର ମ୍ୟାନେଜର? ନିଶ୍ଚିତ ଭାବରେ ଆମେ ମାଲକାନଗିରି ଜିଲ୍ଲାବାସୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ଆଜି ମାଲକାନଗିରି ମାଟିର ଗୋଟାଏ ପିଲା, ସେ ଆଜି ଯାଇ ଭୁବନେଶ୍ୱର, ଭୁବନେଶ୍ୱର ଦିଲ୍ଲୀ, ଦିଲ୍ଲୀରୁ ଆଜି ସେ କ୍ୟାପଟାଉନ୍ ପରେ ଟିମ୍ରେ ଯାଇ ଆଜି ଭାରତବର୍ଷର ଆଜି ସେ କ୍ୟାପଟେନ୍ ମ୍ୟାନେଜର ହୋଇଛନ୍ତି। ଆଜି ମାଲକାନଗିରି ଜିଲ୍ଲାରେ ଆମେ, ସେ ତ ନିଜେ ଜନ୍ମିତ, ଆମେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଜନ୍ମ ହୋଇ ଆଜି ନିଜକୁ ଗର୍ବ ଅନୁଭବ କରୁଛୁ। ଏବେ ପ୍ରତିଟି ମାଲକାନଗିରିର ଜନସାଧାରଣ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛନ୍ତି, କାହିଁକି ନା ଯେଉଁଭଳି ଭାବରେ ମାଲକାନଗିରିର ମାଟିର ପିଲା, ମାଲକାନଗିରିର ସନ୍ତାନ ଯାଇ ଟିମ୍ ଇଣ୍ଡିଆର ମ୍ୟାନେଜର ହୋଇଛନ୍ତି, ତା ସହିତ ଯଦି କହିବା ସେ ସାଉଥ ଆଫ୍ରିକା ଟୁର୍ ମଧ୍ୟ କରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।